ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା କେଉଁଠି ଖାଲ ତ ଆଉ କେଉଁଠି ଢିପ। ସ୍ମାର୍ଟ ସିଟି ପାଲଟିଛି ଧୂଳି ଧୂଆଁର ସିଟି। ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା କେଉଁଠି ଖାଲ ତ ଆଉ କେଉଁଠି ଭଙ୍ଗାରୁଜା ହୋଇପଡ଼ିଛି ରାସ୍ତା। ଏ ହେଉଛି ବିଏମ୍ସିର 67 ନମ୍ବର ୱାର୍ଡର ସୁନ୍ଦରପଦା କପିଳେଶ୍ୱରର ମୁଖ୍ୟ ରାସ୍ତା, ଯେଉଁଠି ସ୍ୱେରେଜ୍ ନିର୍ମାଣ କାମଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ପ୍ରକଳ୍ପ କାର୍ଯ୍ୟ ପାଇଁ ଖୋଳାଯାଇଛି ରାସ୍ତା, ଆଉ ତାକୁ ମରାମତି କରାନଯାଇ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ିରହିଛି, ଯାହାଫଳରେ ଏହି ବାଟ ଦେଇ ଯାଉଥିବା ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଖାଲି ଏତିକି ନୁହେଁ, ବିଭିନ୍ନ ସମୟରେ ଏହି ରାସ୍ତାରେ ଘଟୁଛି ଦୁର୍ଘଟଣା। ଏହାର ସମାଧାନ କରାନଯାଇ ବିଭିନ୍ନ ବିଭାଗ ପରସ୍ପରକୁ କରୁଛନ୍ତି ଦୋଷ ଲଦାଲଦି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଆଉ ଏହାକୁ ନେଇ ଭୁବନେଶ୍ୱର ବିଜେପି ଲିଙ୍ଗରାଜ ମଣ୍ଡଳ ପକ୍ଷରୁ ସୁନ୍ଦରପଦା ଦେବୀ ମଣ୍ଡପ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଲି କରାଯାଇଛି। ସ୍ୱରେଜ ନାଁରେ, କେତେବେଳେ ଡ୍ରେନେଜ ନାଁରେ ବିଭିନ୍ନ ଆଳ ଦେଖାଇ ପ୍ରଶାସନ ଏ ରାସ୍ତାକୁ ସବୁବେଳେ କୌଣସି ନା କୌଣସି କାରଣ ପାଇଁ ଖୋଳା ରଖୁଛି। ଦଶହରା ପୂର୍ବରୁ ଆମେ ରୋଡ଼କୁ ଚିକ୍ ଚିକ୍ କରି ଆପଣମାନଙ୍କ ହାତରେ ହ୍ୟାଣ୍ଡଓଭର କରାଇବୁ। ଦଶହରା ଗଲା, ଲକ୍ଷ୍ମୀ ପୂଜା ଗଲା, କାଳୀ ପୂଜା ମଧ୍ୟ ଗଲା, ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। 15 ଦିନ ଆମେ ସମୟ ଦେଇଛୁ, ଏ ରାସ୍ତା କାମ ତୁରନ୍ତ ନସୁରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଠିକ୍, ଆମେ ବହୁତ ଥର ଗୁହାରି କରିଛୁ, ପ୍ରଶାସନକୁ ଗୁହାରି କରିଛୁ, ଟାଟା କମ୍ପାନୀକୁ ଗୁହାରି କରୁଛୁ, ମାନେ 6 ମାସ ହେଲା, ମାନେ ଡେଲି କହିଲା ଭଳିଆ, ଡେଲି ଗୁହାରି କଲା ଭଳିଆ କରୁଛୁ। କିଛି ଦିନ ବର୍ଷା ଯେତେବେଳେ ହେଉଥିଲା ଆପଣ ଡେଲି ଲୋକ ଆଗେ ପଡ଼ନ୍ତି। ଏଇ ବାଇ ଇଲେକ୍ସନ୍ ବେଳେ ମନ୍ତ୍ରୀ ଜଣେ କହିଥିଲେ, ଆସ ତାଙ୍କୁ ପଚାରିଥିଲେ ରାସ୍ତା କଥା, ସିଏ କହିଥିଲେ ଯେ ଆସନ୍ତୁ କେଉଁ ପଞ୍ଚାୟତରେ ରାସ୍ତା ହେଇନି ବୋଲି। ଆମେ ତାଙ୍କୁ ବର୍ତ୍ତମାନ ଆଜି ଡାକୁଛୁ ଆମ ସୁନ୍ଦରପଦରେ କେମିତି ରାସ୍ତା ଦେଖିବା ପାଇଁ। ଅନ୍ୟପଟେ ଏହି ଖରାପ ରାସ୍ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା, କାରଣ ଏହି ରାସ୍ତାରୁ 1 କିଲୋମିଟର ଦୂରରେ ନବୀନ ନିବାସ ରହିଥିବା ବେଳେ ଲିଙ୍ଗରାଜ ମନ୍ଦିର, ହସ୍ପିଟାଲ, ଜଟଣୀ ଓ ପିପିଲିକୁ ଏହି ରାସ୍ତା ଦେଇ ଯାଉଛନ୍ତି ଲୋକେ। ହେଲେ ପ୍ରଶାସନର ଏହା ଉପରେ ଦୃଷ୍ଟି ପଡ଼ୁନଥିବା ବେଳେ ବିଭିନ୍ନ ବିଭାଗ ପରସ୍ପରକୁ ଦୋଷାରୋପ କରୁଛନ୍ତି, ତେବେ ଏହାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ ଦିନ ହେଲା ପଡ଼ିଲାଣି, ବହୁ ଅସୁବିଧା ହେଉଛି, କେହି ଶୁଣିବାକୁ ନାହାନ୍ତି, ଏଠି କେହି ଶୁଣୁନାହାନ୍ତି, ଯେତେ ଯାହା କହିଲେ ବି ସବୁବେଳେ ବାଲି ଫାଲି ସେଗୁଡ଼ା ସବୁ ଇଏ ହେଇ ଅକୁଳିଆ ଖଣ୍ଡିଆ ଖାବରା ହେଇକି ପଡ଼ିଛି, କେହି ଶୁଣିବାର ନାହିଁ। ଏଠି ତେଣୁ ନବୀନ ନିବାସ ସବୁ ଥାଇକିରି ଦୀପ ତଳ ଅନ୍ଧାର, ଏଇଭଳିଆ ହେଉଛି ପରିସ୍ଥିତି ଆଉ। ଏପଟେ ରୋଡ଼, ଏପଟେ ଲିଙ୍ଗରାଜ ହସ୍ପିଟାଲ, ଲିଙ୍ଗରାଜ ମନ୍ଦିର, ତାପରେ ହସ୍ପିଟାଲ ଯିବାକୁ ଏଇଟା ରାସ୍ତା, ଏପଟେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ରୋଡ଼ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ଯେତେବେଳେ ରୋଡ଼ କାମ ଆରମ୍ଭ ହେଲା ସେତେବେଳେ କହିଥିଲେ ଯେ ଦଶହରା ପୂର୍ବରୁ ଆମେ କାମ ସାରିଦେବୁ, କିନ୍ତୁ ଦଶହରା ସରିକି ବର୍ତ୍ତମାନ ଦୀପାବଳି ମଧ୍ୟ ସରିଗଲାଣି, ସେ ରୋଡ଼ କାମ ଏବେ ପର୍ଯ୍ୟନ୍ତ ସରୁନାହିଁ। ରୋଡ଼ କାମ ସରିଲା ପରେ ବି ବାରମ୍ବାର ଖୋଳାଖୋଳି ଚାଲୁଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯେତେବେଳେ ରୋଡ଼ କାମ ଆରମ୍ଭ ହେଉଛି, ପାଇପ୍ କାମ ଥରକେ କାହିଁ କାମ କାହିଁ ସରୁନାହିଁ। ରୋଡ଼ କାମ ସରିଲା ପରେ ପୁଣି ପାଇପ୍ କାମ, ପୁଣି ଇଲେକ୍ଟ୍ରିକ୍ ପାଇପ୍ କାମ, ମାନେ ଗୋଟିଏ ରୋଡ଼କୁ 3 ଥର ଖୋଳାଖୋଳି ଚାଲିଛି। ଏଥିରେ ଆମର ଟ୍ୟାକ୍ସ ପେୟରଙ୍କ ପଇସା ବାରମ୍ବାର ଅଯଥା ଖର୍ଚ୍ଚ ହେଉଛି, ସରକାରଙ୍କୁ ଏହି ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ସ୍ମାର୍ଟ ସିଟିର ରାସ୍ତାକୁ ସ୍ମାର୍ଟ କରିବା ପାଇଁ ସରକାର ଘୋଷଣା କରୁଥିବା ବେଳେ ସେପଟେ ବିଭିନ୍ନ କାର୍ଯ୍ୟ ପାଇଁ ଅବହେଳିତ ହୋଇପଡ଼ିଛି ରାସ୍ତା, ଯାହାର ଅସୁବିଧା ଭୋଗୁଛନ୍ତି ସ୍ମାର୍ଟ ସିଟିବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।